ଉପରକୁ ଯିବା। ଉଫ୍ ମାଲୁ କି ଖରା ଦେଖିଲେ ଚାରିପଟୁ, କେମିତି ମାନେ ଖରାରେ ଭିଡ଼ିଓ ବନେଇବୁ ଭାବି ବି ପାରୁନୁ। ହ୍ୟାଲୋ, ହାଏ, ନମସ୍କାର, ମୁଁ ଅନୁ ଆପଣଙ୍କୁ ୱେଲକମ୍ କରୁଛି ମୋ ଏଇ ଚ୍ୟାନେଲକୁ ଅନୁ.ରୋଜିକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଜି ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଆମେ ଛାତ ଉପରେ ଅଛୁ, ଆଉ ଆସିଛୁ ମୋ ସାନ ଭାଇର, ମୋର ରିଲ୍ସ ବନେଇବୁ ହେଲା, ରିଲ୍ସ ବନେଇବୁ, ଆଗକୁ ଭିଡ଼ିଓ ଦେଖିବା, ଆଗକୁ ଆମ ରିଲ୍ସ ଆସିବ ୟୁଟ୍ୟୁବରେ। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟି, ଲେଟ୍ସ ଗୋ। ତୁ କର ନା, ପରେଶାନ ହୋ ଗଏ ହମ ଲୋଗ ଢାଇ ସାଲ ସେ। ହଁ ହମ ଇଚ୍ଛା Women. बंद करो हाथ जोड़ के, मैं मोदी साहब से गुजारिश करता हूँ। बाप रे, एबे संगे संगे केड़े जोर खरा होतला, पुनी संगे संगे वर्षा उठिलानी। आज आ कोन ब्लॉग बनेबो, बनेबा ना मा वर्षा हलानी, कोन ब्लॉग बना ना, आज आ ब्लॉग बनेबो ना। आओ आओ कोन ବାବରେ, କେତେ ଜୋରସେ ବର୍ଷା ଦେଖିଲେ ନା, ଗଲା ଆଜି ବ୍ଲଗ୍ ଗଲା ଆଉ, ଆଜି ଛୋଟିଆ ବ୍ଲଗ୍ଟେ ନହେଲେ ପକେଇଦେବା ଆଉ, ତାହେଲେ ସିନେମାଟିକ୍ ନେଇଯିବା ନହେଲେ ଆଉ ବର୍ଷାର ଆଉ। ଇଏ ବଡ଼ି ଅଚ୍ଛି ବାତ କହି ଆପ। मजा आया, और मैं ये जो मजा है हिंदुस्तान के हर व्यक्ति को देना चाहता हूं।